ପୁରୀରୁ ଆସିଥିବା ସୁପକାରଙ୍କ ଦ୍ୱାରା ଶୁଦ୍ଧପୁତ ଭାବେ ଚାଲିଛି ଅନ୍ନ ପ୍ରସାଦ ପ୍ରସ୍ତୁତି। କାର୍ତ୍ତିକ ହବିଷ୍ୟାଳୀ ଓ ବ୍ରତଧାରୀଙ୍କୁ ମାସ ସାରା ସାତ୍ତ୍ୱିକ ଭୋଜନ ଯୋଗାଇ ଦେବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛି ଗୁଣପୁର ବ୍ରାହ୍ମଣ ସମାଜ। ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରମୋଦ ପଣ୍ଡା କହିଛନ୍ତି, ଧର୍ମ ମାସ କାର୍ତ୍ତିକରେ ହବିଷ୍ୟ ପାଇଁ ବହୁ ଲୋକ ପୁରୀ ଯାଉଥିଲେ। କରୋନା ମହାମାରୀ କଟକଣା ପାଇଁ ପୁରୀରେ ବ୍ରତ ପାଳିବା ସହଜ ହୋଇନାହିଁ, ତେଣୁ ଏଠାକାର ହବିଷ୍ୟାଳୀମାନଙ୍କୁ ପୁରୀ ସମସ୍ୱାଦ ଓ ପବିତ୍ର ବ୍ୟଞ୍ଜନ ଯୋଗାଇ ଦେବା ପାଇଁ ଆମେ ବିଗତ 2 ବର୍ଷ ଧରି ଏଠାରେ ବ୍ୟବସ୍ଥା କରିଛୁ। ସରୁ ଅରୁଆ ଚାଉଳରେ ଅନ୍ନପ୍ରସାଦ ସାଙ୍ଗକୁ ମିଠା ଡାଲି, ବେସର ଖଟା କ୍ଷୀରି, କନିକା ଆଦି ପ୍ରସ୍ତୁତ କରାଯାଇ ଅର୍ଡ଼ର ଅନୁଯାୟୀ ଯୋଗାଇ ଦିଆଯାଉଛି। ଏଠାରେ ନିଷ୍ଠାର ସହିତ ବ୍ୟଞ୍ଜନ ପ୍ରସ୍ତୁତ ହେଉଥିବାରୁ ଚାହିଦା ବଢ଼ିଛି। ଦିନକୁ 40-200 ଯାଏ ପାର୍ସଲ ଅର୍ଡ଼ର ଦିଆଯାଉଥିବା କହିଛନ୍ତି ପ୍ରମୋଦ। ବ୍ରାହ୍ମଣ ସମାଜ ଏକ ପ୍ରୟାସ କରିଛି ଆମ ଅଞ୍ଚଳର ଲୋକଙ୍କୁ ପୁରୀର ମହାପ୍ରସାଦ ଗୁଣପୁରରେ ଦେବା ପାଇଁ। ଏହା ଗତ ବର୍ଷ ଠାରୁ ଆରମ୍ଭ ହୋଇଛି। ଆମେ ପୁରୀରେ ଯେମିତି ହେଉଛି ଅଭଡ଼ା ହେଉଛି, ମିଠା ଡାଲି, ଆଉ ଆମର ବେସର ଖଟା, କ୍ଷୀରି, କାନିକା, ଏମିତି ସବୁ ପ୍ରକାର ଆମେ ରନ୍ଧା ଖାଦ୍ୟ ଆମେ ପରୋଷୁଛୁ। ଏଠାର ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି ପ୍ରତ୍ୟେକ ଦିନ ପ୍ରାୟ 40-200 ଜଣ ଇଏ ପ୍ରତ୍ୟେକ ଦିନ ଆମର ଏଠି ଆସି ଖାଆନ୍ତି ବା ଘରକୁ ନେଇକି ଯାଆନ୍ତି। ଗୁଣପୁର ଭେଙ୍କଟେଶ୍ୱର ମନ୍ଦିର ପରିସରରେ ପ୍ରସ୍ତୁତ ହେଉଛି ଏଭଳି କାର୍ତ୍ତିକ ହବିଷ। ଅଧିକରୁ ଅଧିକ ଲୋକଙ୍କ ନିକଟରେ ସୂଚନା ପହଞ୍ଚାଇବା ଲକ୍ଷ୍ୟରେ ଟଙ୍ଗା ଯାଇଛି ବ୍ୟାନର, ଫାଟକ ନିକଟରେ କୁପନ ବିକ୍ରିର ବ୍ୟବସ୍ଥା କରାଯାଇଛି। ସକାଳ 7-9 ମଧ୍ୟରେ କୁପନ ସଂଗ୍ରହର ସୁବିଧା ନେଉଛନ୍ତି ସହରବାସୀ। କୁପନ ସଂଗ୍ରହକାରୀଙ୍କୁ ମଧ୍ୟାହ୍ନ 1-2 ମଧ୍ୟରେ ବିତରଣ କରାଯାଉଛି ଅନ୍ନପ୍ରସାଦ। ବ୍ରାହ୍ମଣ ସମାଜର କର୍ମକର୍ତ୍ତା ଉପସ୍ଥିତ ରହି କଦଳୀପତ୍ର ସହିତ ବଢ଼ାଇ ଦେଉଛନ୍ତି ପାର୍ସଲ। ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ପୁରୀରୁ ଆସିଥିବା ସୁପକାର କହନ୍ତି, ଜଗନ୍ନାଥଙ୍କ ପ୍ରିୟ ମହାପ୍ରସାଦ ଏଠାରେ ପ୍ରସ୍ତୁତ କରାଯାଉଛି। ଗୁଣପୁର ଓ ଆଖପାଖ ପଲ୍ଲୀ ଗାଁରୁ ଶ୍ରଦ୍ଧାଳୁମାନେ ଏହି ସେବା ନେଉଥିବା କହିଛନ୍ତି ସ୍ଥାନୀୟ ଜଣେ ବାସିନ୍ଦା। କରୋନା କଟକଣା ଜନକୁ ଶ୍ରୀକ୍ଷେତ୍ର ପୁରୀରେ ଅବଢ଼ା ତ ମିଳୁନି, ଆମେ ବ୍ରାହ୍ମଣ ସମାଜ ତରଫରୁ ଏ ବ୍ୟବସ୍ଥା କରିଛୁ। ଆଉ ସମସ୍ତଙ୍କୁ ବସିକି ଖାଇବା, କରୋନା କଟକଣା ବସି ଖାଇବାକୁ ମନା, ଯଦ୍ୱାରା ପାର୍ସଲ ବା ପୁରୀ ଆକାରରେ ସମସ୍ତଙ୍କୁ ଦିଆଯାଉଛି। ଆଉ ଏଠି ମଧ୍ୟ ପୁରୀ ଭଳିଆ ବେସର, କନିକା, ଖେଚୁଡ଼ି ଆଉ ପାୟସ ପୁରୀ ଢାଞ୍ଚାରେ ସବୁ କରିକି ପୁରୀର ମଧ୍ୟ ରୋଷେଇଆଟି ପୁରୀରୁ ଆଣିକି ନୀତି ନିଷ୍ଠା ଉପରେ ସେ ରୋଷେଇ କରୁଛନ୍ତି, ଯଦ୍ୱାରା କି ଆମର ଏଠିକାର ଅଞ୍ଚଳବାସୀ ମଧ୍ୟ ବହୁତ ଉପକୃତ ଆଉ ଶାନ୍ତିରେ ମଧ୍ୟ ଭୋଗ ପାର୍ସଲ ନେଇପାରୁଛନ୍ତି। ପୁରୀରୁ ଆସିଛୁ ଆମେ, 2 ବର୍ଷ ହେଲାଣି ଏ ସଂସ୍ଥା ଚାଲିଛି ଗୁଣପୁର ବ୍ରାହ୍ମଣ ସମାଜ ତରଫରୁ। ହେଉଛି ଜଗନ୍ନାଥଙ୍କ ମହାପ୍ରସାଦ ଅନୁସାରେ ହେଉଛି ଅଭଡ଼ା, କାନିକା, ବେସର, ମହୁର, ମିଠା ଡାଲି, କ୍ଷୀରି, ଖଟା। ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍, ଗୋଟେ ଖଟା କରାହେଉଛି, କ୍ଷୀରି କରାହେଉଛି, ଘଣ୍ଟ ତରକାରୀ କରାହେଉଛି, ମିଠା ଭାତ କରାହେଉଛି, ବେସର କରାହେଉଛି, ଯେ ଚାଲିଛି ଭଲ ପ୍ରକାର ସବୁ ପ୍ରକାର ଆଇଟମ୍ ପୁରୀରେ ଯେଉଁ ପ୍ରକାର କରାହେଉଛି ତାକୁ ଧରିକି ଅନୁକରଣ କରି ସବୁ କରାହେଉଛି ଆଉ। ଗୁଣପୁରରେ ପୁରୀ ଅବଢ଼ାର ମହମହ ବାସ୍ନା, ପବିତ୍ର ଧର୍ମ ମାସ କାର୍ତ୍ତିକ ପାଇଁ ଶ୍ରୀକ୍ଷେତ୍ର ସିନା ଭକ୍ତଙ୍କୁ ମନା, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ପାଇବାରୁ କେହି ଯେମିତି ବଞ୍ଚିତ ହୋଇପାରିବେ ନାହିଁ। ଗୁଣପୁର ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଗୁଣପୁରଠାରେ ଶ୍ରୀକ୍ଷେତ୍ର ଢାଞ୍ଚାରେ ଅନ୍ନପ୍ରସାଦ ଯୋଗାଇ ଦେବା ପାଇଁ ବ୍ରାହ୍ମଣ ସମାଜ ଉଦ୍ୟମ କରିଛି ଏକ ଅଭିନବ ପ୍ରୟାସ। ଭକ୍ତମାନେ ମଧ୍ୟ ପୁରୀ ସ୍ୱାଦର ଅନ୍ନପ୍ରସାଦ ପାଇଁ ବେଶ୍ ଖୁସ୍। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।